ओम नमो भगवते वासुदेवाय। पंचम अध्याय। पंचमे सती देहनाशे जटारु भियाई पुरुषे शंकर अति कोप भरे दक्षनाशिले तार द्वारे। मैत्रेय उवाच। नारद वाक्य अवधाने रुद्र उठिले कोपमने। दक्षर यज्ञ नाश अर्थे कोप बसिला रुद्र चित्ते। रुद्रवदने कोप देखि विबुधे भुवन उपेक्षी। कंपिले रुद्र कोप शुणी महाप्रलय प्रायमणि। दंते कामोड़ी ओष्ठपाटी प्रचंड कराल भ्रुकुटी। जटा कलापे अग्नि जले देखि कंपिले दिगपाले। से एक जटा उपाड़ीण भूमिरे कले निक्षेपण। से जटा भूमिरे पड़िला तहिंरु पुरुषे जन्मिला। ताहार नाम वीरभद्र प्रलय काले जेह्ने रुद्र। अनल प्राये कनयने तिनि आदित्य तेज जेह्ने। सहस्र बाहु मेघवर्ण देखि पलांति सर्वजन। कराल दंश दिशे तुंडे अग्निज्वलंत शिखा मुंडे। नाना आयुध दिशे करे मुंडमालाए लंबे उरे। रुद्रंकु चाहि कर जोड़ी बोलई अधर कामोड़ी। कहई कि करिबि मुहि रुद्र बोलंती ताकु चाहि। तुहु अगणंक ईश्वर एबे तू मोर बोल कर। दक्षर प्राण यज्ञ संगे विनाश कर रणरंगे। तुमोर अंश आत्मा रूपी सहस्र भुज शून्य व्यापी। दक्षर यज्ञ नाश कर ताहार प्राण बेगे हर। एमंत रुद्र आज्ञा पाई कोपे कंपई तार देहि। जलई अति कोपानले नमिला रुद्र पाद तले। स्वभावे रुद्र आत्मा सेहि तार महिमा केबा कही। चलिला रुद्र गण घेनी सबदे कंपई मेदिनी। गर्जई भैरवनादे बेगे धामई द्रुत पदे। शूल बुलाई दक्ष करे नुपुर बाजई पयरे। धामई पवनहु बेगे वीर उत्तर दिग भागे। सकल पारिषद गणे नाना आयुध तीक्ष्म बाणे। अति प्रचंड कोप भरी धाइले घोर नाद करी। सबदे दश दिग पुरे धूली उड़ई पाद भरे। विप्रे जे थिले यज्ञशाळे धूली देखिले अंतराळे। उत्तर दिगे रेणु देखि उठिले यज्ञ को उपेक्षी। उत्तर दिग कुओ नाई बोलंती एकु आरे चाहि। देख दिवसे घोरतम दिग न दिशे बात भ्रम। एमंते विप्र नारी देखंती हस्ते हस्त धरी। बोलंती एकी तम घोर दिवसे दिशे अंधकार। प्रचंड नभ हे पवन तमे आच्छादिला गगन। प्राचीन बरी दंडधारी जेणु अछई प्राण धरी। तांको प्रसादे दस्यु नाही उत्पात हेला किस पाई। गुरुचरण धूली नोहे एकिति मीर काहू हुए।
আজ কি প্রলয় হইব বাম কি হইলা দৈব প্রসূতি আদি বামা যেতে ବୋଲନ୍ତି ଚାହିଁ ଦୁଃଖ ଚିତେ ସତୀର ଅପମାନ ମୂଳ ନିଶ୍ଚୟ ସେହି ପାପ ଫଳ ଏମନ୍ତେ ଶୁଣ ବ୍ୟାସସୂତ ଅଦ୍ଭୁତ ରୁଦ୍ରର ଚରିତ ଯେ ରୁଦ୍ର ପ୍ରଳୟ କାଳରେ ତୀକ୍ଷ୍ମ ତ୍ରିଶୂଳ ଧରି କରେ ନୃତ୍ୟ କରନ୍ତି ଅତି ବେଗେ ଦେଖି ପଳାନ୍ତି ଦିଗନାଗେ ସହସ୍ର ଭୁଜ ଊର୍ଦ୍ଧ୍ୱେ କରି ନଟର ପ୍ରାୟେ ବେଶ ଧରି ଚଣ୍ଡାଟ ହାସ ଶୋହେ ତୁଣ୍ଡେ ଯେହ୍ନେ ତଡ଼ିତ ମେଘ ଖଣ୍ଡେ ଅସହ୍ୟ ତେଜ ଯୋଗ ବଳ ଦିଶଇ ଭ୍ରୁକୁଟି କୁଟିଳ କରାଳ ଦଂଷ୍ଟ ଶୋହେ ତୁଣ୍ଡେ ତେଜେ ନକ୍ଷତ୍ର ଗଣ ଖଣ୍ଡେ ତାରେ ଦୋରେହା କରି କେହି ବିଧାତା ହେଲେ ରକ୍ଷା ନାହିଁ ଦକ୍ଷକୁ ଚାହିଁ ସଭାଜନେ ବୋଲନ୍ତି ଅତି ଦୁଃଖ ମନେ ଦେଖ ଏହାର କର୍ମ ଫଳେ ଆଜ ତ ନସିଲୁ ସକଳେ ଘୋର ଉତ୍ପାତେ ଦୁଃଖ ମନେ ଭୟେ ଲୁଚିଲେ ସର୍ବଜନେ କେ କହୁଁ ଜନଙ୍କ ବିକଳ ତକ୍ଷଣେ ମିଳି ରୁଦ୍ର ବଳ ନାନା ଆୟୁଧ ଧରି କରେ ବେଗେ ବେଢ଼ିଲେ ଯଜ୍ଞ ଘରେ କେ ପିଙ୍ଗ ପିସଙ୍ଗ ବାମନ ମକର ଉଦର ଆନନ ଶବଦେ ଗଗନ ଉଛୁଳେ ବେଗେ ପଶିଲେ ଯଜ୍ଞଶାଳେ କେହୁ ଭାଙ୍ଗନ୍ତି ଯଜ୍ଞ ବାସ କେ ପତ୍ନୀ ଶାଳା କରେ ନାଶ କେ ପାକଶାଳେ ପ୍ରବେଶନ୍ତି କେ ଯଜ୍ଞ ପାତ୍ରକୁ ଭାଙ୍ଗନ୍ତି କେ ଯଜ୍ଞ କୁଣ୍ଡରେ ମିଳନ୍ତି ମୂତ୍ର ପୁରିଷ ଉତ୍ସର୍ଗନ୍ତି କେ ଭୟଙ୍କର ନାଦ କଲେ ଯଜ୍ଞ ମେଖଳା ଭେଦି ତୁଲେ ଭାଙ୍ଗିଲେ ଅତି କୋପ ଭରେ ଶୂଳ ବୁଲାଇ ଦକ୍ଷ କରେ କେ ଧାଏଁ ମୁନିଙ୍କ ଉପରେ ତଜନ୍ତି ଅତି କୋପ ଭରେ ସ୍ତ୍ରୀ ଗଣଙ୍କ ମଧ୍ୟେ ପଶି ରାହୁ ଦେଶନେ ଗ୍ରାସେ ଶଶି ଦେବେ ପଳାନ୍ତି ତାହା ଦେଖି ଯଜ୍ଞର ଭାଗକୁ ଉପେକ୍ଷି ତାହାଙ୍କୁ ରୁଦ୍ର ଗଣେ ଦେଖି ଧାଇଁଲେ ଦୟାକୁ ଉପେକ୍ଷି ଭୃଗୁକୁ ମଣିମାନ ବାନ୍ଧେ ତା ଦେଖି ପ୍ରଜାପତି କାନ୍ଦେ ଦକ୍ଷକୁ ବୀର ଭଦ୍ର ଧରି ପଶୁର ପ୍ରାୟେ ବନ୍ଦୀ କରି ଚଣ୍ଡୀଶ ପୂଷଣକୁ ଧରେ ଭଗକୁ ଧରେ ନନ୍ଦୀଶ୍ୱରେ ଯଜ୍ଞେ ଦେବତା ଯେତେ ଥିଲେ ଋତ୍ୱିଜ ଆଦି ବିପ୍ରତୁଲେ ରୁଦ୍ରଗଣଙ୍କ ତେଜ ଦେଖି ଭାଜିଲେ ଯଜ୍ଞକୁ ଉପେକ୍ଷି ଯେ ଭୃଗୁ ଯଜ୍ଞେ ହୋମ କରି ଘୃତ କ୍ଷେପନ୍ତି ଶ୍ରୁବ ଧରି ତାହାଙ୍କ କେଶ ବାମ ହସ୍ତେ ରୋଷେ ସେ ଧଇଲେ ତୁରିତେ ତାହାଙ୍କ ଦାଢ଼ି ଦକ୍ଷ କରେ ପୁଣି ଉପାଡ଼ି କୋପ ଭରେ ସଭାରେ ପଦ୍ମ ଯୋନି ବଳା ଯେ ଦାଢ଼ି ହଲାଇ ଭସିଲା ଉପାଡ଼ି ଭୃଗୁ ଲମ୍ବ ଦାଢ଼ି ଭଗକୁ ରୋଷେ ତଳେ ପାଡ଼ି ଚକ୍ଷୁ ଉପାଡ଼ି ନଖଗ୍ରେ ପୂର୍ବର ସାପ ବହି ଭୋଗେ ରୁଦ୍ରଙ୍କୁ ସାପ ଦେବା ବେଳେ ଯେଉଁ ଚକ୍ଷୁରେ ଠାରିଥିଲେ ଗରିମଣିଙ୍କୁ ସାପ ବେଳେ ଅପମାନିତ କୋପାନଳେ ଦନ୍ତ ଦେଖାଇ ପୁଷା ହସେ ସେ କଥା ସ୍ମରି ମହାରୋଷେ ମୁଷ୍ଟି ପ୍ରହାରୀ ବାମ କରେ ଦନ୍ତ ଝାଡ଼ିଲେ ରୋଷ ଭରେ
କଳିଙ୍ଗ ଦେଶ ରାଜାରଦ ଯେହ୍ନେ ଭାଙ୍ଗିଲେ ବଳଭଦ୍ର ଦକ୍ଷର ହୃଦେ କରତାଳି ରୁଦ୍ର ଯେ ଅଧର କାମୋଡ଼ି ଭୂମିରେ ପାଡ଼ିଲେ ଉତ୍ତାନେ ତୀକ୍ଷ୍ମ ଖଡ଼ଗେ ମୁଣ୍ଡ ହାଣେ ତେଣେ ନ ପାରେ ମୁଣ୍ଡ ଛିନ୍ନି କୋପେଣ ଅସ୍ତ୍ର ଶସ୍ତ୍ର ଘେନି ପ୍ରହାର କଲେ କଣ୍ଠ ତଟେ ତେଣେ ଚର୍ମରେ ତାନ କାଟେ ଅକ୍ଷୟ ତାହାର ଶରୀର ଦେଖି ବିସ୍ମିତ ଶୂଳଧର ଅବଧ୍ୟ ଦେଖି ତାର ଗତି ବିସ୍ମୟେ ଭାଳି ପଶୁପତି ବେକ ମୋଡ଼ିତା ଛେଦି ଶିର ଈଶ୍ୱର ହୋଇଲେ ବାହାର ଶିର ପଡ଼ିଲା ଅଗ୍ନିକୁଣ୍ଡେ ରହିଲା ମାତ୍ର ମୃତ ପିଣ୍ଡେ ପିଶାଚ ଗଣ ଘେନି ସଙ୍ଗେ ରୁଦ୍ର ନାଚନ୍ତି ରଣରଙ୍ଗେ ଦକ୍ଷ ସମ୍ପଦ ନାଶ କରି ଦକ୍ଷିଣ ଭୁଜେ ଶୂଳ ଧରି ଶଙ୍କର ହୋଇଲେ ବାହାର ଗଲେ ସେ କୈଳାସପୁର ସେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷଯଜ୍ଞ ବିଧ୍ୱଂସୋ ନାମ ପଞ୍ଚମୋऽଧ୍ୟାୟଃ ଶ୍ରୀକୃଷ୍ଣଂ ସମର୍ପଣମସ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ।